ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ପହଞ୍ଚିଛି କରୋନା ଟୀକା। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ କରୋନା ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି କାଟୁ ଅନ୍ତର୍ଗତ ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ। ପ୍ରଥମ ପର୍ଯ୍ୟାୟରେ ସିକ୍ୟୁରିଟି ଗାର୍ଡ ଦ୍ୱାରା ଆଧାର କାର୍ଡ଼ ଯାଞ୍ଚ କରାଯାଉଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଧାର କାର୍ଡ଼ ରେଜିଷ୍ଟ୍ରେସନ କରାଯାଉଛି ଏବଂ ତା ପରବର୍ତ୍ତୀ ପ୍ରକୋଷ୍ଠରେ ଟୀକାକରଣ କରାଯାଉଛି। ଟୀକାକରଣ କରିସାରିବା ପରେ ଯେପରି ପାର୍ଶ୍ୱ ପ୍ରତିକ୍ରିୟା ନ ରହିବ ଏପରି ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟ ଏକ ପ୍ରକୋଷ୍ଠରେ ଅଧଘଣ୍ଟା ରହିବାର ବ୍ୟବସ୍ଥା କରାଯାଇଛି ଏବଂ ସେଠି ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ ବିଦାୟ ଦିଆଯାଉଛି। ମୋ ନାଁ ହେଉଛି ଟି ମନୋଜ କୁମାର ପାତ୍ର, ମୁଁ ହେଉଛି ଦୟାନନ୍ଦପୁର ଶାସନ ଫାର୍ମାସିଷ୍ଟ। ସେମିତି କିଛି ନାହିଁ, କିଛି ଲାଗିନି, ଲାଗୁନି, ଟିକେଟ୍ ଫିଟ୍ ହେଲା ପଡ଼ୁଛି, କିଛି ଜଣାପଡ଼ୁ ସେମିତି କିଛି ନାହିଁ, ପୁରା ଫ୍ରି ଲାଗୁଛି, କିଛି ଅସୁବିଧା ନାହିଁ। ଆଫଗାନ ହେଲା ପରେ ମୋ ଫାଷ୍ଟ ଟିକେ ଦମ୍ବ ଆସିଲା ଯେ ମୋର ଆକ୍ଟିଭ ହେଇଗଲି, ଭାବିଲି କିଛି ମୋତେ ଏଫେକ୍ଟ ହେବ ନାହିଁ ବୋଲି ଭାବୁଛି। ମୁଁ ମନୋରଞ୍ଜନ ପ୍ରଧାନ, ବ୍ଲକ୍ ଡାଟା ମ୍ୟାନେଜର। କ'ଣ ସୁଧା 24 ଜଣଙ୍କର ପ୍ରଥମ ପରିଚାଳନା ହେଲାଣି ସାର୍? ନା, ସେମିତି କିଛି ଭୟ ନାହିଁ, ସମସ୍ତେ ଆସିକି ଧୀରେ ଧୀରେ ଦେଉଛନ୍ତି। ଆମର ବର୍ତ୍ତମାନ 24 ଜଣ ବି ହେଲାଣି, ଏବେ କଣ୍ଟିନ୍ୟୁ ଚାଲିଛି। ଆଉ କେତେ ଜଣଙ୍କର ହେବାର ଅଛି? ଆଜି ଆମର ଟୋଟାଲ୍ ଟାର୍ଗେଟ୍ ଥିଲା ଆମର 100 ଜଣ ବେନିଫିସିଆରି, ବର୍ତ୍ତମାନ 24 ଜଣ ଆସିଛନ୍ତି ଆଉ ନେକ୍ସଟ ମନ୍ଥ ଆସିବେ। ପ୍ରଣତି ପଣ୍ଡା, STLS ବେଲଗାଁ। ମୋତେ ଆକ୍ଚୁଆଲି ମୁଁ ଟିକେ ନେବା ପାଇଁ ଆଗରୁ ବହୁତ ଏକ୍ସାଇଟମେଣ୍ଟରେ ଥିଲି, ଆଜି ନେଲି ଆଉ ସେମିତି କିଛି କୌଣସି ଅନୁଭବ ହେଉନି, ମୋତେ ନର୍ମାଲ୍ ଫିଲ୍ ହେଉଛି ଆଉ ମୁଁ ନେଲା ପରେ ବି ମୋତେ ବହୁତ ଖୁସି ଫିଲ୍ ହେଉଛି, କିଛି ସେମିତି କୌଣସି ଇଫେକ୍ଟ ନାହିଁ। ଯାହା ଲୋକ ଡରଉଥିଲେ ଆଗରୁ ସେ ଯେକୌଣସି ଇଫେକ୍ଟ ନାହିଁ, ଲୋକ ଡରିବା କଥା ନାହିଁ, ଏଇଟା ସମସ୍ତେ ନେବା କଥା।